ଅଦିନିଆ ବର୍ଷାରେ 19 ଜିଲ୍ଲାର 4 ଲକ୍ଷ ହେକ୍ଟର ଜମିରେ ଫସଲ ହାନି। ରିପୋର୍ଟ ପାଇବା ପରେ 350 କୋଟିର ସହାୟତା ଘୋଷଣା କଲେ ସରକାର। ଜଳସେଚିତ ଜମି ପାଇଁ 13,500, ଅଣଜଳସେଚିତ ଜମିକୁ 6,800। ଗ୍ରାଉଣ୍ଡରେ ଧାନ ଧମାକା, ଏମ୍ଏସ୍ପି ବୃଦ୍ଧି ଦାବିରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଗଲାବେଳେ ବିଜେପି କର୍ମୀଙ୍କ ହଙ୍ଗାମା, ପୁଲିସ ସହ ଧସ୍ତାଧସ୍ତି। ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ। ମଣ୍ଡିରେ ଗୋଲମାଲ, ଘୋଷଣାର 3 ସପ୍ତାହ ପରେ ବି ବଲାଙ୍ଗୀରରେ ଖୋଲିନି ବିକ୍ରୟ କେନ୍ଦ୍ର। ସମ୍ବଲପୁରରେ ମାପ ଓଜନକୁ ନେଇ ଅସନ୍ତୋଷ, ଟୋକନ ନଥିବାରୁ ଖୋଲା ବଜାରରେ ଧାନ ବିକିଲେ ନବରଙ୍ଗପୁରର ଚାଷୀ। କାଲିଠୁ ବିଧାନସଭା ଶୀତ ଅଧିବେଶନ, ସରକାରଙ୍କୁ ଘେରିବା ପାଇଁ ଚାଷ, ଚାଷୀ ଏବଂ କୁନ୍ଦୁଲି କଳଙ୍କକୁ ଇସ୍ୟୁ କରିବେ ବିରୋଧୀ। ଧାନ ଏମ୍ଏସ୍ପି ଏବଂ ମହାନଦୀ ଟ୍ରିବ୍ୟୁନାଲ ହେବ ବିଜେଡିର କାଉଣ୍ଟର ଷ୍ଟ୍ରାଟେଜି। କୁନ୍ଦୁଲି ପୀଡ଼ିତାଙ୍କୁ ନେଇ ଏସ୍ସିବି କ୍ୟାମ୍ପସରେ ହଙ୍ଗାମା, ଡିସ୍ଚାର୍ଜ ବେଳେ ଖୁଡ଼ିଙ୍କୁ ସାଙ୍ଗରେ ନେବାକୁ ଆନ୍ଦୋଳନକାରୀଙ୍କ ଜିଦ୍, ପୁଲିସ ସହ ମୁହାଁମୁହିଁ। କର ସଠିକ ଚିକିତ୍ସା, ନିଅ ସଠିକ ଅର୍ଥ, ରୋଗୀଙ୍କୁ ଅଯଥା ଖର୍ଚ୍ଚାନ୍ତ କରାଇଲେ କାର୍ଯ୍ୟାନୁଷ୍ଠାନ, ଘରୋଇ ହସ୍ପିଟାଲ ଉପରେ ଲାଗିବ ଲଗାମ। କେନ୍ଦ୍ର ଆଡଭାଇଜରୀ ପରେ ରାଜ୍ୟ ସରକାର ପ୍ରସ୍ତୁତ କଲେ ଗାଇଡଲାଇନ। ଘୋଷଣା ହେଲା 2016 ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସମ୍ରେଶ ଶ୍ରେଷ୍ଠ ନାୟକ, ଲିପି ଶ୍ରେଷ୍ଠ ନାୟିକା, ଚିନି ଶ୍ରେଷ୍ଠ ଚଳଚ୍ଚିତ୍ର, ପ୍ରଣବ ପଟ୍ଟନାୟକ, ଜୟଦେବ ପୁରସ୍କାର, ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାରରେ ଅସନ୍ତୁଷ୍ଟ ମହେଶ ତୋତା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି, ମୁଁ ଅବିନାଶ ଷଡ଼ଙ୍ଗୀ। ପୁରା ଖବରକୁ ଆସିବା। ଅଦିନିଆ ବର୍ଷାରେ ଫସଲ ନଷ୍ଟ ପାଇଁ ଚାଷୀଙ୍କୁ 350 କୋଟିର ଆର୍ଥିକ ସହାୟତା ମିଳିବ। ମୋଟ 19 ଜିଲ୍ଲା, 135 ବ୍ଲକର 15,000 ଗାଁ ଏବଂ 35 ପୌରାଞ୍ଚଳରେ ଫସଲ ହାନି ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନର କହିଛନ୍ତି। ଜିଲ୍ଲାପାଳଙ୍କ ଫସଲ ହାନି ରିପୋର୍ଟ ଆଧାରରେ ମୋଟ 3,84,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କ୍ଷତିଗ୍ରସ୍ତ ଜିଲ୍ଲାରେ 33%ରୁ ଅଧିକ ଫସଲ ହାନି ହୋଇଥିଲେ ଇନ୍ପୁଟ୍ ସବ୍ସିଡି ଦେବାକୁ ନିଷ୍ପତ୍ତି ହୋଇଛି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା ଏବଂ ଅଣଜଳସେଚିତ ଜମି ପାଇଁ ହେକ୍ଟର ପିଛା 6,800 ଟଙ୍କାର ସବ୍ସିଡି ମିଳିବ। 19 ଜିଲ୍ଲାରେ କ୍ଷୟକ୍ଷତି ହୋଇଛି ଏବଂ ସର୍ବମୋଟ 135 ବ୍ଲକ, ଯେଉଁଥିରେ କି 2453 ଗ୍ରାମ ପଞ୍ଚାୟତ ଅଛି, 15,000 ଗାଁ ଅଛି ଏବଂ ଆପଣଙ୍କର 35 ଅର୍ବାନ୍ ଲୋକାଲ ବଡି ଅଛି, ଯେଉଁଥିରେ କି 161 ଆପଣଙ୍କର ୱାର୍ଡ଼ ରହିଛି ଏବଂ ସର୍ବମୋଟ 3.84 ଲକ୍ଷ ହେକ୍ଟର ଜମିରେ 33% ବା ତଦୁର୍ଦ୍ଧ କ୍ଷତି ହୋଇଛି ବୋଲି ଆମ ପାଖକୁ ରିପୋର୍ଟ ଆସିଛି ଏବଂ ସେ ରିପୋର୍ଟକୁ କମ୍ପାଇଲେସନ୍ ଚାଲିଛି ଏବଂ ଯାହା କିଛି ସାମାନ୍ୟ ତ୍ରୁଟି ବିଚ୍ୟୁତି ଅଛି ତାକୁ ଆମେ ସ୍କ୍ରୁଟିନି କରୁଛୁ। ଯେଉଁ ଇନ୍ପୁଟ୍ ସବ୍ସିଡି ଯେଉଁ ରହିଛି, ପ୍ରାୟ ଆମକୁ 350 କୋଟି ଟଙ୍କା ଆବଶ୍ୟକ ହେବ, ଯେଉଁଗୁଡ଼ାକି ଚାଷୀମାନଙ୍କୁ କ୍ଷତିପୂରଣ ଆକାରରେ ଦିଆଯିବ। ରାଜନୀତି ମଇଦାନରେ ଚାଷ ଆଉ ଚାଷୀ, କୃଷକଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ଯିବାବେଳେ ଆଜି ବିଜେପିର ବାଟ ଓଗାଳିଥିଲା ପୁଲିସ, ତେଣୁ ରାଜରାସ୍ତାରେ ହୋଇଥିଲା ଧସ୍ତାଧସ୍ତି। ସେବେଳେ ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ରାଜଭବନ ଆଗରେ ଧାରଣା ଦେଇଥିଲା ବିଜେଡି। କଂଗ୍ରେସ ମଧ୍ୟ ଚାଷୀ ସମସ୍ୟା ନେଇ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି। ଚାଷୀଙ୍କୁ ନେଇ ପଲିଟିକାଲ ୱାର୍, ଭୁବନେଶ୍ୱରରେ ପୁଲିସ ଓ ବିଜେପି କର୍ମୀ ଧସ୍ତାଧସ୍ତି। କୃଷି ଋଣ ଛାଡ଼ ଚାଷୀଙ୍କୁ ସହାୟତା ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବିଜେପି ଦେଇଥିଲା ସଚିବାଳୟ ଚାଲ ଡାକରା, ତେଣୁ ବିଜେପି ଅଫିସରୁ ନେତା ଓ କର୍ମୀ କ୍ଷତି ହୋଇଥିବା ଧାନ ଧରି ବାହାରିଥିଲେ ସଚିବାଳୟ। ତେବେ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ସମସ୍ତଙ୍କୁ ଅଟକାଇଥିଲା ପୁଲିସ। ପୁଲିସର ବାଧା ସତ୍ତ୍ୱେ ମାଡ଼ି ଚାଲିଥିଲେ ବିଜେପି କର୍ମକର୍ତ୍ତା, ଆଉ ତାପରେ ଆରମ୍ଭ ହୋଇଥିଲା ଧସ୍ତାଧସ୍ତି। ଏହାପରେ ରାସ୍ତାରେ ବସି ପ୍ରତିବାଦ କରିଥିଲେ ନେତା ଓ କର୍ମୀ, ତେଣୁ ପରିସ୍ଥିତି ସମ୍ଭାଳିବାକୁ ପୁଲିସ ସେମାନଙ୍କୁ ଉଠାଇ ନେଇଥିଲା।
योजना करुछन्ते विजु जनता दल नेता मानू भाग चाषी उपरे प्रमाणित करी अजसर टंका दे देबार एवं आगामी दिन रे ये भोट राजनीति विरुद्ध रे भारतीय जनता पार्टी ये लड़ाई जारी रहब जेते दिन पर्यंत मुख्यमंत्री पर्यंत आसी नांती आमर कथा सुनी नांती चाषी कुलर कथा सुनी नांती को प्रिय से खाली मीडिया माध्यम रे होउछन्ती कार्य माध्यम रे नाही चासी मानको ओडिसा रो जनसाधारण को पाक्कु आबे आपण जाई करी तांकर लोकप्रियता बाबत रे जदि पछरैबे आपण ठीक हिसाब रे जानी पारिबे सी केते लोकप्रिय सेपटे धारा रो एमएसपी वृद्धि दाबी रे राजभवन आगरे धारणा दैथिला बीजेडी धारणा रे शामिल पाई हळ लंगळ धान केंडा धरी पहुंचीथिले चासी पर दल पक्षरु राज्यपाल को दिया जायछि स्मारक पत्र धान रो एमएसपी 2930 टंका करबाकु दाबी करछि दल दावी पूरण नहले पल्लीठारु दिल्ली जाए प्रतिवाद करा जीव बोली बीजेडी कहिछि। सेहिपरि धानर एमएसपी मूल्य वृद्धि दाबी रे राज्यपाल निकट रे फेराद होइछि प्रदेश किसान कांग्रेस केन्द्र सरकार को जहाँ तो बहुमात्रिक मनोभाव रही आसी मान अंडर रेट रे धान बिक बोल परोक्षर चाषी को प्रोत्साहित करछन्ति केन्द्र सरकार तुरंत ओडिशा रो चाषी कुलर दाबी पूर्ण करंतु एवं विधानसभा गृह रो जो सर्वसम्मत पारित प्रस्ताव 2930 टंका तुरंत ओडिशा रो चाषी कुल को प्रदान करा जाऊ एवं प्रधानमंत्री तांकर संघीय दायित्व निर्वाह करंतु धानर सहायक मूल्य वृद्धि सहायक मूल्य उपरे बोनस देवा प्राकृतिक विपर्जय रे क्षतिग्रस्त चाषी मानकु जो इंडिया रे नॉर्म अछि तार 3 गुणा वृद्धि करिबा चाषी का हक पई राजरास्ता रे 3 प्रमुख दल हेले चाषी का हक केबे पूर्ण हेबो ताकु ही अपेक्षा भुवनेश्वरु कैमरामैन सुकांत पाणिग्राही और पतित पावन बेहरां मलय महांती और शिवानंद दास ईटीवी न्यूज। ए प्रसंगे रही आज राति 8 प्राइम डिबेट चाषी किए विदर्क आम सहित अतिथि रही है बीजेडी सांसद तथा मुखपात्र प्रताप देव बीजेपी उपसभापति समीर महांती एवं प्रदेश किसान कांग्रेस सभापति अमय पट्टनायक सबड़े चासी प्रसंग रे बीजेपी को कटाक्ष करिछंती दामोदर राउत तो कृषि मंत्री कहिछंती लोके बीजेडी को वोट देइछंती एवं सरकार लोकों को कथा बुझुछंती जो माने चासी को ओरसुर जन्म से माने चासी को मरम बुझंती हेले जो माने व्यापारी को ओरसुर जन्म से माने चासी को मरम बुझिबे किबोली बोली प्रश्न करिछंती दामोदर राउत सबड़े बीजेपी मुखपात्र सज्जन शर्मा कहिछंती कृषि मंत्री समाधान नहे बरंग बाद चाहंती लोके सरकार को वोट देइछंती सरकार लोकों कथा बुझुच्च चाषी कथा बुझुच्चे ये जी एत दरद देखो लोक कहीं सरकार बसइले आ गोटे चषार अरसु गोटे चाषुणी गर्भर जात हो बेपारी अरसु बेपारी गर्भर जात से चाषी मर्मवेदना बुझे कौट सरकार नैतिक और सांधानिक दायित्व दूर सरकार सहायतार हाथ नहीं पढ़ाऊँ दाम बाबू आ उत्तर योग्य नुहत दामबाबू बाद चाहती दामबाबू समाधान चाहती नहीं थमुनी चासी समस्या आरंभ देखा देखादे समस्या मंडी खोली थिले भी आनुषंगिक सुविधा नथिबारु विभिन्न स्थान रे मंडी रे धान किणा हो पारुनी केउठी मंडी रे ओजन माप को चासी को विरोध तो आउ केउठी चासी को मिलिनी टोकन केतेक स्थान रे समवाय समिति गुड़ी को मिलर टैगिंग आसी नाही प्रशासन त्रुटि सुधारिबा को प्रतिश्रुति देथिले भी समाधान होइनी फळरे अभावी बिक्रीर शिकार होइछंती चासी धानर एमएसपी बढ़िलानी किंतु बढ़ुची चासी असंतोष राज्यर विभिन्न स्थान रे मंडी रे धान किणा कुनी प्रशासन आनुषंगिक व्यवस्था करिनथिबारु प्रतिवाद करिछंती चासी संबलपुर बरैपाली धान मंडी रे इलेक्ट्रॉनिक ओजन व्यवस्था एवं धान मंडी रु मिल को धान पहुंचेबा पई उचित मूल्य मिलि नथिबारु धान किणारे शामिल होइ नथिले चासी फळरे मंडी एवं बाहरे अटकी रहिथिला धान बोझै गाड़ी खूब शीघ्र समस्यार समाधान हेबो बोली प्रतिश्रुति देछि जोगाण विभाग आज सेमती केही तांको प्रतिनिधि आसी नहंती केही नै बोले आम को मिल को जीव आ को आधार रे नै के तांको मिल को पहुंचे दबो से तेणु करे आम सरकार को अनुरोध करजो कि आम धानटा ये खाली करा जाओ किसी ना चाषी मैंने टे आम परिवहन बाबद को अधिक खर्च तर दाबी कर मिलर मानु जो गाड़ी रे धान जीव आउतापुर आम कौन से इलेक्ट्रोनिक्स मेसीन व्यवहार कर मैनुआल चली
ବଲାଙ୍ଗୀରରେ ନିର୍ଦ୍ଧାରିତ ତାରିଖରୁ ତିନି ସପ୍ତାହ ବିତି ଯାଇଥିଲେ ବି କୌଣସି ସ୍ଥାନରେ ଖୋଲି ନାହିଁ ମଣ୍ଡି। ଗତ ଶୁକ୍ରବାର ଯାଏଁ ଜିଲ୍ଲାରେ ସମବାୟ ସମ୍ପାଦକମାନେ ଆନ୍ଦୋଳନରେ ଥିବା ଯୋଗୁଁ ମଣ୍ଡି ଖୋଲିବାରେ ସମସ୍ୟା ଦେଖାଦେଇଥିଲା। ହେଲେ ଏବେ ସମବାୟ ସମିତିଗୁଡ଼ିକୁ ମିଲର୍ ଷ୍ଟେଗିଂ ଆସିନଥିବାରୁ ଧାନ କିଣାଯାଇପାରୁନି। ଜିଲ୍ଲାପାଳ କହିଛନ୍ତି ଯେଉଁ ସମବାୟ ସମିତିଗୁଡ଼ିକ କାର୍ଯ୍ୟରେ ଖିଲାପ କରୁଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେବେଳେ ନବରଙ୍ଗପୁରରେ ବିକ୍ରମପୁର ଗାଁରୁ ଧାନ କିଣା ଆରମ୍ଭରୁ ଚାଷୀ ଅସନ୍ତୋଷ। ଟୋକନ ନଦେଇ ମଣ୍ଡିକୁ ଧାନ ଆଣିଥିବାରୁ ଫେରାଇଥିଲେ କର୍ତ୍ତୃପକ୍ଷ, ଫଳରେ ବାଧ୍ୟ ହୋଇ କମ୍ ଦରରେ ଧାନ ବିକ୍ରି କରିଥିବା କହିଛନ୍ତି ଚାଷୀ। ଜିଲ୍ଲାରେ ଭଲ ଅମଳ ହୋଇଥିବାରୁ ଏକର ପିଛା 12 କ୍ୱିଣ୍ଟାଲ ବଦଳରେ 18 କ୍ୱିଣ୍ଟାଲ ଧାନ କିଣିବାକୁ ଦାବି କରିଛନ୍ତି ଚାଷୀ। ଜିଲ୍ଲାପାଳ କହିଛନ୍ତି ଯାହା ବି ସମସ୍ୟା ରହିଛି ତୁରନ୍ତ ସମାଧାନ କରାଯିବ। ମଣ୍ଡିରୁ ଶୁଭାରମ୍ଭ ଆଜି କଲେ କିନ୍ତୁ ଧାନ କିଣା ହେଇନାହିଁ କି କିଛି ହେଇନାହିଁ। ଚାଷୀ ସାର ଟିକେ ହଇରାଣ ରହୁଛୁ, ଧାନ ମଳିକି ଆମେ ଜଗିଛୁ। ଆଜି ହେଲେ କାଲି ଦେବେ ଟୋକନ, କାଲି ଦେବେ ଟୋକନ, ଫୋନ୍କି ଦିଆ ହେଇନାହିଁ। ଫିଲ୍ଡ ଲେବଲ୍ ଷ୍ଟାଫ୍ ଅଛନ୍ତି ଏବଂ ଯାହା ଯାହା କିଣିବା ପାଇଁ ଇନ୍ଷ୍ଟ୍ରୁମେଣ୍ଟ ଦିଆହେଇଛି ସବୁ, ଏବଂ ମାନ ନିର୍ଦ୍ଧାରଣ କରିବା ପାଇଁ ମଧ୍ୟ ଆମ ଷ୍ଟାଫ୍ ରେଡ଼ି ହୋଇକି ଅଛନ୍ତି। ସେଇଟା ସରକାରଙ୍କ ନିର୍ଦ୍ଦେଶ ବର୍ତ୍ତମାନ ସେଇଟା ଅଛି, କିନ୍ତୁ ତାକୁ ଆଉ କିଛି ବଢ଼େଇବା ପାଇଁ ବୋଲିକି ଆମେ ପ୍ରସ୍ତାବ ରଖିବା। ତ ଆର୍ କେନେ କାଣା ଅସୁବିଧା ଅଛେ, ତ କେନେ ମେସିନ୍ ନାଇଁ ଚଲ୍ବାର୍, ଏନ୍ତା ଅସୁବିଧା ମାନେ ହଉଛେ। ତେଣୁକରି ଯେନ୍ ଚାଷୀ ହଇରାଣ ହେବାର୍କେ ବାଧ୍ୟ ହଉଛେ, ଆଉ ଛୁଟିଆ ବେପାରୀମାନେ ଯେନ୍ମାନେ ଅଛନ୍ ଗାଁ ଗହଳିରେ, ସେନେ 1100-1100-900 ଦରକାର ବୋଲେ ଧାନ କ୍ୱିଣ୍ଟାଲ ଦେବା ବୋଲେ ବାଧ୍ୟ ହେଉଛୁ ଆମେ। ପ୍ୟାକ୍ ସେକ୍ରେଟେରୀ ମାନେ ଷ୍ଟ୍ରାଇକ୍ରେ ଥିଲେ, ବର୍ତ୍ତମାନ ସବୁ ଜାଗା ତାଙ୍କ ଆଗ୍ରିମେଣ୍ଟ ସରିକି ତାଙ୍କର ପିପାସ୍ ବି ଇନଷ୍ଟଲ୍ ହୋଇଯାଇଛି। ସବୁ ଜାଗା ମଣ୍ଡି ଓପନ୍ ଅଛି, ଯେଉଁ ଜାଗାରେ ବି ମଣ୍ଡିରେ କିଛି ପ୍ରୋବ୍ଲେମ୍ ଅଛି ଆପଣ ସ୍ପେସିଫିକ୍ ଜଣାନ୍ତୁ, ତାର ଆମେ ଆକ୍ସନ୍ କରିବୁ। ଆରମ୍ଭରୁ ମଣ୍ଡିରେ ଧାନ କିଣାକୁ ନେଇ ସମସ୍ୟା, ଫଳରେ ବିଭିନ୍ନ ଜିଲ୍ଲାରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମରଣା ଏବଂ ନବରଙ୍ଗପୁର ଋଷିକେଶ ମିଶ୍ର, ଇଟିଭି ନ୍ୟୁଜ୍। ବ୍ରେକ୍ ପରେ ସ୍ୱାଗତ। କାଲିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ, ଆଉ ଆରମ୍ଭରୁ ଗୃହ ଗରମ ହେବା ନିଶ୍ଚିତ, କାରଣ ଚାଷୀ ଆତ୍ମହତ୍ୟା, ଫସଲ ହାନି, କୃଷି ଋଣ ଛାଡ଼ି ଆଦି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ସେପଟେ ଧାନର ଏମ୍ଏସ୍ପି, ମହାନଦୀ ଟ୍ରିବ୍ୟୁନାଲ, ପୋଲାଭରଣ ପ୍ରସଙ୍ଗରେ ଟାଳଟୁଳ ନୀତିକୁ ବିରୋଧ କରି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ୍ କରିବ ଶାସକ ଦଳ। ଗରମ ହେବ ମଙ୍ଗଳବାରରୁ ଆରମ୍ଭ ହେଉଥିବା ବିଧାନସଭା ଶୀତ ଅଧିବେଶନ, ପରସ୍ପରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଉଭୟ ବିରୋଧୀ ଓ ଶାସକ ଦଳ। ମହାନଦୀ ଟ୍ରିବ୍ୟୁନାଲ ଗଠନ ନେଇ କେନ୍ଦ୍ରର ଟାଳଟୁଳ ନୀତିକୁ ମୁଖ୍ୟ ପ୍ରସଙ୍ଗ କରିବ ବିଜେଡି। ଧାନର ଏମ୍ଏସ୍ପି ସମ୍ପର୍କିତ ଗୃହ କମିଟି ତିନି ତିନି ଥର ଚିଠି ଲେଖିବା ପରେ ବି ପ୍ରଧାନମନ୍ତ୍ରୀ ଭେଟିବାକୁ ସମୟ ଦେଲେ ନାହିଁ। ଏହା ବିରୋଧରେ ଗୃହରେ ନିନ୍ଦା ପ୍ରସ୍ତାବ ଆଗତ କରିବା ସହ ଏମ୍ଏସ୍ପି ବୃଦ୍ଧି ଦାବିରେ ହୋହଲ୍ଲା କରିପାରେ ଶାସକ ଦଳ। ଏହାଛଡ଼ା ପୋଲାଭରମ୍ ପ୍ରସଙ୍ଗ ମଧ୍ୟ ଉଠାଇବାକୁ ଯୋଜନା କରୁଛି ବିଜେଡି। Several important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paddy. All these issues will be brought up and we are prepared to have discussions on whichever matters the opposition wings wish it to bring up. ବର୍ତ୍ତମାନ ସୁଦ୍ଧା ବିଧାନସଭାରେ କିଛି ବିଲ୍ ନାହିଁ, ବହୁ ବିଲ୍ ଆସିବାର ସମ୍ଭାବନା ଅଛି। ବିଭିନ୍ନ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି, ମୁଁ ଆଶା କରୁଛି ଖୁବ୍ ଶୀଘ୍ର କିଛି ବିଲ୍ ଆସି ପହଞ୍ଚିବ। ବିରୋଧୀ ଦଳ ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ ଆଣିବେ, ସରକାର ସେ ଆଲୋଚନାରେ ଭାଗ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ତା ସହିତ ରାଜ୍ୟର ସ୍ୱାର୍ଥଜନିତ ପ୍ରସଙ୍ଗ ଯେଉଁ ରହିଛି, ମହାନଦୀ ପ୍ରସଙ୍ଗ, ପୋଲାଭରମ୍ ପ୍ରସଙ୍ଗ ଏବଂ ଧାନର ଯେଉଁ ସର୍ବନିମ୍ନ ଦର କଥା, ମିନିମମ୍ ସପୋର୍ଟ ପ୍ରାଇସ୍ କଥା, ତାକୁ ବି ଗୃହରେ ଦୃଢ଼ ଭାବରେ ଉପସ୍ଥାପନ କରାଯିବ। ସରକାରଙ୍କୁ ଘେରିବାକୁ ବିରୋଧୀ ବି ପ୍ରସ୍ତୁତ। ମରୁଡ଼ି ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟାକୁ ପ୍ରସଙ୍ଗ କରିବେ ଉଭୟ ବିଜେପି ଓ କଂଗ୍ରେସ। କୃଷି ଋଣ ଛାଡ଼, ବୋନସ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ନେଇ ଶାସକ ଦଳକୁ ଅଡୁଆରେ ପକାଇବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ବିଜେପୁର ଉପନିର୍ବାଚନ ପୂର୍ବରୁ ଏନ୍ଏସ୍ସି ଘୋଷଣାକୁ ମଧ୍ୟ ଦଳ ବିରୋଧ କରିବ। ଏହାଛଡ଼ା ମନ୍ତ୍ରୀ ପରିଷଦ ବୈଠକ ପରେ ଅତିରିକ୍ତ ବଜେଟ୍ ନେଇ ଅର୍ଥମନ୍ତ୍ରୀ ମୁହଁ ଖୋଲିଥିବାରୁ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବ ବିଜେପି। ଏହି ପ୍ରସଙ୍ଗଗୁଡ଼ିକ ସହ କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାରଙ୍କ ବିରୋଧରେ ଗର୍ଜିବ କଂଗ୍ରେସ। ନଭେମ୍ବର 28ରୁ ଡିସେମ୍ବର 30 ଯାଏ ଚାଲିବାକୁ ଥିବା ବିଧାନସଭା ଶୀତ ଅଧିବେଶନରେ 26 କାର୍ଯ୍ୟଦିବସ ରହିଛି। ଆସନ୍ତା 30 ଚଳିତ ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ। ଡିସେମ୍ବର 14 ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ତେବେ ପ୍ରଭାବ ବିସ୍ତାର କରିବାକୁ ବିରୋଧୀ ଶାସକ ଯେଉଁଭଳି ଭାବରେ ସଜବାଜ ହେଲେଣି, ଶୀତ ଅଧିବେଶନ ଶେଷ ଯାଏ ଚାଲି ନପାରିବା ସମ୍ଭାବନା ରହିଛି।
ଭୁବନେଶ୍ୱରରୁ ବିକାଶ ମହାନ୍ତି, ଥବିର ସାମଲ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍। ଘରୋଇ ହସ୍ପିଟାଲଙ୍କ ପାଇଁ ସତର୍କ ଘଣ୍ଟି, ଚିକିତ୍ସା ବାବଦରେ ଅଧିକ ଅର୍ଥ ଆଦାୟ କଲେ ଏଣିକି ହେବ କାର୍ଯ୍ୟାନୁଷ୍ଠାନ। ନୂଆଦିଲ୍ଲୀ ଗୁରୁଗ୍ରାମ ଫୋର୍ଟିସ୍ ହସ୍ପିଟାଲରେ ଡେଙ୍ଗୁ ରୋଗୀଙ୍କୁ ଶୋଷଣ ଅଭିଯୋଗ ପରେ ସବୁ ରାଜ୍ୟକୁ ଆଡଭାଇଜରୀ ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏପଟେ ରାଜ୍ୟରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ଲଗାମ ଲଗାଇବାକୁ ପ୍ରକ୍ରିୟା ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ନୂଆଦିଲ୍ଲୀ ଗୁରୁଗ୍ରାମ ଫର୍ଟିସ୍ ହସ୍ପିଟାଲରେ 7 ବର୍ଷର ଝିଅର ଡେଙ୍ଗୁରେ ମୃତ୍ୟୁ। ଚିକିତ୍ସା ବାବଦରେ ବିଲ୍ ଆସିଲା 16 ଲକ୍ଷ ଟଙ୍କା। ଏହି ଘଟଣା ପରେ ଚେତିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଘରୋଇ ହସ୍ପିଟାଲରେ ଆଦାୟ ହେଉଥିବା ଚିକିତ୍ସା ଖର୍ଚ୍ଚ ଉପରେ ନଜର ରଖିବାକୁ ଜାରି କରିଛି ଆଡଭାଇଜରି। ବିଶେଷ କରି କେଉଁ ରୋଗ ପାଇଁ କ'ଣ ଚିକିତ୍ସା ଓ ପରୀକ୍ଷା ଆବଶ୍ୟକ, କେତେ ଟଙ୍କା ରୋଗୀଙ୍କଠାରୁ ହସ୍ପିଟାଲ କର୍ତ୍ତୃପକ୍ଷ ନେଉଛନ୍ତି, ସେ ନେଇ ବିଭାଗ ଯାଞ୍ଚ କରିବ। ରାଜ୍ୟରେ ଥିବା ଘରୋଇ ହସ୍ପିଟାଲଗୁଡ଼ିକୁ ଡେଙ୍ଗୁ ରୋଗ ସମ୍ପର୍କିତ ଆଡଭାଇଜରି ଦିଆଯାଇଥିବା ବେଳେ ଏଣିକି ସବୁ ରୋଗ ପାଇଁ ଆଡଭାଇଜରି ଜାରି ହେବ ବୋଲି ଏନ୍ଭିବିଡିସିପି କର୍ତ୍ତୃପକ୍ଷ କହିଛନ୍ତି। ନୋଟିଫିକେସନ ଅର୍ଥ କୌଣସି ପ୍ରାଇଭେଟ ସେକ୍ଟର ମନ ଇଚ୍ଛା ତାଙ୍କର କରିପାରିବେ ନାହିଁ, ଗଭର୍ଣ୍ଣମେଣ୍ଟ ଗାଇଡ୍ଲାଇନ୍ ବା ଗଭର୍ଣ୍ଣମେଣ୍ଟ ସେଟ୍ଅପ୍ ଭିତରେ ଯେଉଁ ଗାଇଡ୍ଲାଇନ୍ ତିଆରି କରୁ ତାକୁ ମାନିବେ ଏବଂ ଆମକୁ ଇନଫର୍ମେସନ ଦେବେ କ'ଣ କିଛି ହେଲା ମାନେ ସେଇଟାକୁ ତ ଆମେ ଡିରେକ୍ଟରୀ ବି ଦେବୁ, ତାଙ୍କୁ ଅରେଞ୍ଜ କରିବୁ ଏବଂ ସେ ଉପରେ ଆମେ ମନିଟରିଂ ସିଷ୍ଟମ ତିଆରି କରିବାକୁ ଚେଷ୍ଟା କରିବୁ ଯେ ସେମାନେ ଏମିତି ଶୋଷଣ ଯେମିତି ନ କରିପାରିବେ। ରାଜ୍ୟଗୁଡ଼ିକରେ ଥିବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକଟକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ରାଜ୍ୟରେ ଘରୋଇ ହସ୍ପିଟାଲଗୁଡ଼ିକ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ବି ପ୍ରସ୍ତୁତ କରୁଛନ୍ତି ଗାଇଡ୍ଲାଇନ୍। ସବୁ ଡାକ୍ତର ପ୍ରାୟ ଜାଣିଛନ୍ତି, ବିଶେଷଜ୍ଞ ଡାକ୍ତର ଟିକେ ଅଧିକା ଜାଣିଥାନ୍ତି ସେଇ ଗାଇଡ୍ଲାଇନ୍ ଗୁଡ଼ାକ ପ୍ରାଇଭେଟ ହସ୍ପିଟାଲରେ ସେମାନେ ମାନୁଛନ୍ତି କି ନାହିଁ, କାରଣ ପ୍ରାଇଭେଟ ହସ୍ପିଟାଲଟା କୌଣସି ଡାକ୍ତରର ନୁହଁ, ପ୍ରାଇଭେଟ ହସ୍ପିଟାଲରେ ଯେଉଁମାନେ କରୁଛନ୍ତି ଆର୍ ଅଲ୍ ବିଜନେସ୍ମ୍ୟାନ୍, ସେମାନେ ବିଜନେସ୍ ପର୍ପସ୍ରେ କରୁଛନ୍ତି। ଏଇଠି ଷ୍ଟେଟ୍ ଆଉ ତାଙ୍କ ଭିତରେ ଯଦି ଲଗାମ ନ ରହିବ ତାହେଲେ ସାଧାରଣ ଲୋକ ନିଶ୍ଚିତ ଭାବରେ ହଇରାଣ ହରକତ ହେବ। ଘରୋଇ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସରକାର ଜମି, ପାଣି, ବିଜୁଳି ରିହାତି ଦରରେ ଦେଉଛନ୍ତି। ସେଭଳି ବିପିଏଲ୍ ପରିବାରଙ୍କ ପାଇଁ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଥିଲେ ବି କେହି ମାନୁନଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ ଥବିର ସାମଲ, ଇଟିଭି ନ୍ୟୁଜ୍। 4 ଦିନର ଧାରଣା, ମେଡିକାଲରୁ ଥାନା ଆଉ ଶେଷରେ କଟକ ବଡ଼ ମେଡିକାଲରୁ ଡିସ୍ଚାର୍ଜ ହୋଇଛନ୍ତି କୁନ୍ଦୁଲି ପୀଡ଼ିତା। କିନ୍ତୁ ଡିସ୍ଚାର୍ଜ ବେଳେ ଏସ୍ସିବି ପରିସରରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଗାଡ଼ିରେ ପୀଡ଼ିତାଙ୍କ ସହିତ ପରିବାର ଲୋକେ ଯିବାକୁ ନେଇ ପୋଲିସ ସହ ହାତାହାତି ହୋଇଥିଲେ ଧାରଣାକାରୀ। ସେପଟେ କଂଗ୍ରେସ କହିଛି ଘଟଣା ନେଇ ପିସିସି କରିବ ସାମ୍ବାଦିକ ସମ୍ମିଳନୀ। କଟକ ବଡ଼ ମେଡିକାଲ ପରିସରରେ ଉତ୍ତେଜନା, ପୋଲିସ ସହ ଧାରଣାକାରୀଙ୍କ ସଂଘର୍ଷ, ଶେଷରେ ପୋଲିସ ଗାଡ଼ିରେ କୋରାପୁଟ ଗଲେ କୁନ୍ଦୁଲି ପୀଡ଼ିତା। ଅପରାହ୍ନ ପ୍ରାୟ 2ଟାରେ ମେଡିକାଲରୁ ଡିସ୍ଚାର୍ଜ ହୋଇଥିଲେ ପୀଡ଼ିତା ନାବାଳିକା। ତାଙ୍କ ସହ ପୋଲିସ ଗାଡ଼ିରେ କେବଳ ମା ହିଁ ଯାଇପାରିବେ ବୋଲି କହିଥିଲା ପୋଲିସ। ତେବେ ଖୁଡ଼ି ବି ସାଙ୍ଗରେ ଯିବେ ବୋଲି ଦାବି କରିଥିଲେ ପରିବାର ସହ 4 ଦିନ ହେଲା ଧାରଣା ଦେଇଥିବା ଲୋକେ। ଏହାକୁ ନେଇ ପୋଲିସ ସହ ହୋଇଥିଲା ହାତାହାତି, ଶେଷରେ ଧାରଣାକାରୀଙ୍କ ଦାବି ମାନିନେଲା ପୋଲିସ। ଝିଅକୁ ନେଇ ଯାଉଛୁ, ଏବେ କୋରାପୁଟ ନେଲେ ଆରି କେମିତି ଡିସଚାର୍ଜ କରିବେ କି, ଆରି କେମିତି କରି ଆମକେ ହାତରେ ଦେଲେ ତ ଝିଅକୁ, ଆମର ହାତରେ ତ ପଡ଼ି ନାହିଁ ତା ଝିଅ। ଏବେ ଆମେ ହଁ ଝିଅ ଭଲ ଅଛି, ଝିଅ ଏବେ ସୁସ୍ଥ ଅଛି, ଝିଅ ସବୁ ଅଛି, ଭଲ ଅଛି ଝିଅ। କୋଉ ସରକାର ଆମକେ ନ୍ୟାୟ ଦେଲାନି ଯେ ନ୍ୟାୟ ପାଇବୁ? ଝିଅ ଆମ ଘରକୁ ନେଲେ ହିଁ ଆମର ଖୁସି, ଏବେ ହାତରେ ଆସୁଛି ମାନେ ଆଉ ସେ ଚାଇଲ୍ଡ ପ୍ରୋଟେକ୍ଟ କୋଉଠି କଣ କରିବେ ଆମେ ଆଉ ଜାଣିନୁ। ଏବେ ଯାଏ ସୁରକ୍ଷା ଆମେ ଘରେ ରଖିବୁ, ନେଇକିରି ଆମ ଘରକୁ ରଖିବୁ, ଆଉ ସୁରକ୍ଷା ଆଉ ବାହାର ଲୋକ ଆଣି ଯୋଗେଇବୁ କି କାର୍ଡ? ଆମେ ମା ବାପା ହିଁ ସୁରକ୍ଷା କରି ରଖିବୁ ଘରେ। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଶାରୀରିକ ଭାବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନାବାଳିକା, କିନ୍ତୁ ମାନସିକ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଅଧିକ 10 ଦିନ ମେଡିକାଲରେ ରଖାଯିବା କଥା, ଯାହା ସମ୍ଭବ ହୋଇପାରିଲା ନାହିଁ। ମାନସିକ ଚିକିତ୍ସା ପାଇଁ ସେମାନେ ମନା କଲେ, ଆକ୍ଚୁଆଲି ରଙ୍ଗ ମେସେଜ ଗଲା, ସେଟା ତାକୁ ରଖା ହେଇଥିଲା ଆଡଲସେଣ୍ଟ ଚାଇଲ୍ଡ କେୟାରରେ, ତାକୁ ସେଟା ସାଇକାଟ୍ରି ବୋଲି ଭାବି କିଛି ମାନେ ମିସ୍ଇଣ୍ଟରପ୍ରିଟ କଲେ, ତାକୁ ପାଗଳ ବୋଲି ଡିକ୍ଲାର କଲେ, କିନ୍ତୁ ସେଟା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର। ମାନସିକ ଡାକ୍ତରଙ୍କ ମାତ୍ରା ନା, ତାକୁ 10 ଦିନ ଏକ୍ସପ୍ଲୋର ନକଲେ ସେ କହିପାରିବେନି। ସେପଟେ ଘଟଣାରେ ରାଜ୍ୟ ସରକାରଙ୍କ ବିବାଦୀୟ ଭୂମିକା ନେଇ ଆଗକୁ ଆନ୍ଦୋଳନ ତୀବ୍ର କରିବ କଂଗ୍ରେସ। ପ୍ରଦୀପ ମାଝୀ କହିଛନ୍ତି ପୀଡ଼ିତାଙ୍କୁ ନେଇ ଭୁବନେଶ୍ୱରରେ ପିସିସି କରିବ ସାମ୍ବାଦିକ ସମ୍ମିଳନୀ, ଯେଉଁଥିରେ ଘଟଣା ସମ୍ପର୍କରେ ରଖାଯିବ ସବିଶେଷ ତଥ୍ୟ। ପୀଡ଼ିତା
ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଣୁକରି ଓଡ଼ିଶା ସରକାରଙ୍କର ଏଭଳିଆ ଆଚରଣ ଏବଂ ବ୍ୟବହାର ଗୋଟେ ଗରିବ ନିରୀହ ଛାତ୍ରୀ ସହିତ ଓଡ଼ିଶାବାସୀ କଦାପି ଏହି ସରକାରକୁ କ୍ଷମା ଦେବେ। ବହୁତ ଶୀଘ୍ର ପ୍ରେସ୍ ମିଟ୍ ଡକା ହେବ ଏବଂ ଆନ୍ଦୋଳନ କେବେ ହେବ, କ'ଣ ହେବ, କେଉଁ ପରିସ୍ଥିତିରେ ହେବ ତା ଘୋଷଣା ପୀଡ଼ିତାଙ୍କୁ ସାଙ୍ଗରେ ନେବା ଦାବିରେ ଗତ ଚାରି ଦିନ ଧରି ଧାରଣାରେ ବସିଥିଲେ ନାବାଳିକାଙ୍କ ପରିବାର, ଯେଉଁଥିରେ ସାମିଲ ହୋଇଥିଲେ କଂଗ୍ରେସ ନେତା ଓ ସିଭିଲ ସୋସାଇଟିର କର୍ମକର୍ତ୍ତା। ଶନିବାର ପୀଡ଼ିତାଙ୍କ ମା ମଙ୍ଗଳବାଗ ଥାନାରେ ଏତଲା ଦେବା ପରେ ତାଙ୍କୁ ମେଡିକାଲରୁ ଡିସ୍ଚାର୍ଜ କରିବାକୁ ରାଜି ହୋଇଥିଲା ପ୍ରଶାସନ। କୁନ୍ଦୁଲି ପୀଡ଼ିତାଙ୍କୁ ଆଜି ଏସ୍ସିବିରୁ ଡିସ୍ଚାର୍ଜ କରାଯାଇଛି ସତ, କିନ୍ତୁ ଆଗକୁ ପୀଡ଼ିତାଙ୍କୁ ନେଇ ବିବାଦ ବେଶ ଘନେଇବ ତାହା ଆଜିର ପରିସ୍ଥିତି ଦେଖି ସ୍ପଷ୍ଟ ଅନୁମାନ କରାଯାଉଛି। କଟକରୁ କ୍ୟାମେରାମ୍ୟାନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ଇଟିଭି ନ୍ୟୁଜ। ସେପଟେ କୁନ୍ଦୁଲି ଗଣଦୁଷ୍କର୍ମ ମାମଲା ନେଇ ଆଜି ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ହୋଇଛି ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ହାଜର ହୋଇଥିଲେ ଜାତି ଏବଂ ଜନଜାତି କମିଶନ, କହିଥିଲେ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ପୀଡ଼ିତାଙ୍କୁ 50,000 ଟଙ୍କାର କ୍ଷତିପୂରଣ ଦେଇଛନ୍ତି ସରକାର, କିନ୍ତୁ ନାବାଳିକାଙ୍କ ପାଠପଢ଼ା ସମ୍ପର୍କରେ କୋରାପୁଟ ଜିଲ୍ଲାପାଳ କିମ୍ବା ମାମଲାର ତଦନ୍ତ ନେଇ କ୍ରାଇମ୍ବ୍ରାଞ୍ଚ ପକ୍ଷରୁ କୌଣସି ତଥ୍ୟ ଦିଆଯାଇ ନାହିଁ। ଆସନ୍ତା ଡିସେମ୍ବର 15 ତାରିଖରେ ପରବର୍ତ୍ତୀ ଶୁଣାଣିରେ ଏନେଇ ରିପୋର୍ଟ ଦେବାକୁ ଉଭୟ ପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। କମିଶନଙ୍କ ପୂର୍ବ ନିର୍ଦ୍ଦେଶ ଅନୁସାରେ ପୀଡ଼ିତାଙ୍କର ଶିକ୍ଷା ସମ୍ପର୍କରେ କଲେକ୍ଟର କୋରାପୁଟ ରିପୋର୍ଟ ଦେଇନଥିବା ଯୋଗୁଁ ତାଙ୍କୁ ପୁଣି ଥରେ ରିପୋର୍ଟ ତଲବ ହୋଇଛି ଏବଂ ସେହି ରିପୋର୍ଟ ସେ ଆସନ୍ତା 15 ତାରିଖ ସୁଦ୍ଧା ଦାଖଲ କରିବେ ଏବଂ କ୍ରାଇମ୍ବ୍ରାଞ୍ଚ ଏହି ଘଟଣାର ତଦନ୍ତ କରୁଥିବାରୁ ତଦନ୍ତର ଅଗ୍ରଗତି ସମ୍ପର୍କରେ ମଧ୍ୟ କ୍ରାଇମ୍ବ୍ରାଞ୍ଚର ଏଡିସନାଲ ଡିଜି ତାଙ୍କ ରିପୋର୍ଟ 15 ତାରିଖ ସୁଦ୍ଧା ଦାଖଲ କରିବେ, ଯାହାଫଳରେ କି ଡିସେମ୍ବର 15 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଆଉ କିଛି ଖବର ରହିଛି ବୁଲେଟିନ୍ରେ, କିନ୍ତୁ ଏହି ଛୋଟ ବ୍ରେକ୍ ପରେ।